ବ୍ୟବହାର କରି ନ ପାର୍ବା, ଯେନୁ ବନାବ ବୋଲେ ସେନୁ ନ ବନାବା, ଆସିକରି ତାଙ୍କର ମନେ ମନେ ଜବରଦସ୍ତ ବନେଇ ନେଉଛନ୍। ଆଉ ହେଲେ ଆମେ ଦେଖୁଛେ ତ ଆମ ମଝା ଘରେ ବନେଇଛନ୍, ଆମେ ରହିମୁ କେନ ବନା ଜାଗା ଥାଇକରି ଆମର ଭିତରେ ବନେଇ ନେଉଛନ୍, କେନ୍ତା କରି କହନ ତ। ଆମେ ଭଟାକେ ଯାଇସୁଁ, ମନେ ଜନତା ସବୁ ନାଇଁ, ଆମେ ଲାଟ୍ରିନ୍ ବନେଇଛୁ, ଆମର ପଇସା ନା ମିଲି, ଆପ୍ଲାଏ କରା ହେଇଥିଲା ପଇସା ନା ପାଇଁ ବୋଲିକରି ଆଉ ନା ମିଲି। ଆମେ ତିନି ଜଣ ଅଛୁ ବୋଲେ ଆମ ତିନି ଘରଟା ନା ମିଲି। ମୋ ନାଁ କିଶୋର ଠେଲା, ଭାଞ୍ଜିପାଲି ଭଗବତୀ ଭାଞ୍ଜିପାଲି। ସେ ଜାଗାଟା ଦେଖାଲୁ ନା ବନାଲେ ତ, ହଁ ହେ ଲାଟ୍ରିନ୍ ଯେନ୍ ବନାଉଥିଲେ ସେଟା ପଲେଇଗଲେ ତାମାନେ ତ, ଆଉ ନା ବନାଲେ ପଲାଲେ ଘରକେ ପଲେଇଗଲେ ସବ ଷ୍ଟାଫ୍ଟା ଯାଇକି ହେତୁ ଭଟେ ସବୁ ଯେନ୍ତା ଆଗଲୁ ଥିଲା ହେନ୍ତା ଭଟା ହେଇଯାଉଛନ୍। ଏଇଟା କେତେଟା ଜିନିଷ ପରେ ସେଟା ଆସି ସରକାର ଦେଇଛନ୍, ସେଟା ଉପଯୁକ୍ତ ବ୍ୟବହାର ନାଇଁ ହେଇପାରିଲା ଗନି, ନଳ ନର୍ଦ୍ଦମା ଧରିକରି ସବୁନୁ ଦରଖଣିଆ ହେଇଛି ଗନି, ନାଇଁ ନାଇଁ ବଡ଼ ଭାଗ ଯାଉଛନ୍ ବଟାକେ। ସରକାର ତ ରିପୋର୍ଟ ଦଉଛନ୍ ଯେ ସମକିର ଘର ହେଇଯାଇଛେ, ସମକିର ସଭେ ମାନେ ପାଇଖାନା ବ୍ୟବହାର କରୁଛନ୍ ବୋଲି ହେନ୍ତା କହୁଛନ୍, ସେନା ନାଇଁ ଅଧା ଲୋକଟା କେନ୍ ଗାଁ ମାନିପାଲି। ଆଚ୍ଛା ସରକାରୀ ରିପୋର୍ଟ କହୁଛେ ଯେ ଆପଣଙ୍କର ଗାଁରେ ସମସ୍ତଙ୍କର ଘରେ ପାଇଖାନା ହେଇଯାଇଛେ ଆଉ ବହୁତ ବଢ଼ିଆ କରି ହେଇଛେ, ଆଉ ସମକିର ସଭେ ସବୁ ଲୋକ ପାଇଖାନା ବ୍ୟବହାର କରୁଛନ୍ ଯାଉଛନ୍ତି, ହେ କେତେଟା ହେଇଛେ ଆମର କେତେଟା ଖାଲି ନାଇଁ ନା ଏଇଥିଲା ଯେ ନା ବନେଇ ଭଲ କା କାଥିଲା କି ନା ବନେଇ କାଣ ଅସୁବିଧା ହେଲା, ଜାଗା ବାଡ଼ିର ଅସୁବିଧା ହେଲା ଯେ ପିଆସିନି କେନ୍ତା ଯାଉଛନ୍, ଯଦି ପାଇଖାନା ନ ବୋଲେ ବାହାରକେ ଯାଉଛନ୍ କି ବାହାରକେ ଯାଉଛୁ। ହଁ କାଲି ଯାଇଥିଲି ମୁଁ ଅଫିସକୁ ଦେଖା କରିବ, କାଲି କହୁଥିଲି କି ଚେକ୍ ଦିଆଯିବ ବୋଲି 7,700 ଚେକ୍ ଦିଆଯିବ, ଅନଲାଇନ୍ ତ ନା ଆଉ ନା ଯାହା ବି ହେଇଛି ହେଇଛେ, ଏବେ ଆମେ ଚେକ୍ ଦେମୁ ବୋଲି କହିଲି। ମୋ ନାଁ ସନ୍ୟାସ ସାହୁ, ବାଞ୍ଜିପାଲି। ଆମର୍ଟା ଆମେ ତିନିଟା ଭାଇ ବୋଲେ ସେଥିରେ ଯୁଡ଼େ ଆସିଛେ, ଆଉ ଗୋଟେ ନାଁ ଅଛି ବୋଲି ଆମେ ତିନିଟା ଆମର୍ଟା ନମ୍ବର କରେ ନ ଏକେସେ ବନାମୁ ବୋଲେ ସେଟା ଗୋଟେ ନମ୍ବର ନାଁ ଆସ୍ବାର ସେଟା ଆମର ଗୋଟେ ବୋଲେ ଆମର୍ଟା ନା ବନେ ବନ୍ଦ କରାହେଇଛେ। ପଇସା କୋଠାରୁ ବଜାରଲେ କେତେ ଆମକୁ ନାଇଁ କହବାର, ସେଥିରେ 10,000 ଲେଖା ଦେମୁ ବୋଲେ ସେଥିରେ କେତେ କେତେ ଖର୍ଚ୍ଚା ବଜେ ଆମେ ନା ସର୍ଭେ କେତେ ହେଲେ ନା ବନାବାର ସେଟା। କେତେ ପଇସା ଆସି ବୋଲି ଜାଣିଛନ୍? କେତେ ପଇସା? 12,000 ଦେଶନ ବୋଲି ଜାଣିଛୁ, କିନ୍ତୁ 10 ଦେମୁ ବୋଲଛନ୍ ସେନ ବ୍ଲକ ନ। ହେଟା ଆମେ କେନ ଜାଣିଛୁ ଆଜ୍ଞା, ହେତ୍କି ଜାଣିଥିଲେ ଆମେ ବ୍ଲକ ନିକେ ପଚାରି ଯାଉ ଆଜ୍ଞା। ନା ମନେ ତିନିଟା ହେଲେ ଆମେ ଗୋଟେ ଜାଣୁ, ସେଟିଙ୍ଗରେ ବନାଲେ ଆମକୁ ଖର୍ଚ୍ଚା ବି କମ୍ ପଡ଼ତା, ନିଜେ ହେଲେ ବନେଇ ପାରୁଥୁ ବୋଲି କହୁଛୁ ସେଟା। ନାଇଁ ନାଇଁ ଆମେ 12 ଜଣ ବାହାର ସେଠି ଆମେ ଯାଉଛୁ ସବୁ ଝାଡ଼ା ପରିଶ୍ର ସବୁ। ନନ୍ଦନ ପ୍ରଧାନ, ଲାଟ୍ରିନ୍ ବନେଇଛନ୍ 10 କିଲା ନ, ପେନ୍ କିଛି ବ୍ୟବସ୍ଥା ନାଇଁ ନ, ଆଉ ଅଧା ଲାଟ୍ରିନ୍ ହେଇଛି, ଅଧା ଲୋକ ଲାଟ୍ରିନ୍ ବି ନାହିଁ, ବ୍ୟବହାର ନାଇଁ ହେଇପାର୍ବା, ଗାଁ ଲୋକ ସଂଖ୍ୟା 2,000 ଉପରେ ହେବା, ବାହାରକେ ଯାଉଛନ୍ ସବୁ, ନିଜେ ବନାଲାଟା ବିଲ୍ ନା ଦେଇ ଗୋଟେ ପଇସା ନା ଦେବା, ଆଉ ତାପନେ ବନାଲାଟା 2 ଦିନ ନା ଯିବାର 10 କି ନେଉଛେ। ମୋର BPL ବି ଅଛେ, ମୋର ଲାଟ୍ରିନ୍ ବି ନା ପାଏ, ଆଉ ଲାଟ୍ରିନ୍ ବନାଲି ଯେ ବିଲ୍ ବି ନା ପାଏ ସେଥି। ମୋ ନାଁ ଶ୍ରୀକାନ୍ତ ସାହୁ, ବାଞ୍ଜିପାଲି। ଶୁଣୁନା ଆଜ୍ଞା, ଇନୁ ବ୍ଲକ୍କେ କଲେ ବି BDO ମହାଶୟକେ ବି ଜଣେଇଥିଲୁ ଯେ ଯେନ୍ମାନେ ନିଜେ ନିଜେ ଲାଟ୍ରିନ୍ କହିଛନ୍ ସେଥିରେ ଆଜ ତକ୍ ବ୍ୟବସ୍ଥା କିଛି ନାଇଁନ, ପଇସା ପତରର ଯେନ୍ ବିଲ୍ ପତର ଦେବାର କଥା ନାଇଁ ମିଲ୍ବାର, ଆର୍ ଠିକାଦାରୀ ଯେନ୍ଟା କରୁଛନ୍ ସେମାନେ ପାଉଛନ୍ ଆଜ୍ଞା। ତ ଆମର କମ୍ସେ କମ୍ 15-20 ଲାଟ୍ରିନ୍ ପ୍ରାୟ ହେଇଥିବା ନିଜେ ନିଜେ ତିଆରି କଲାଟା, ସେମାନେ କିଛି ନାଇଁ ପାଇଁ ବିଲ୍ର ଲାଗି BDO ନିକେ ବି ପଠା ବି ହେଇଛେ, କିନ୍ତୁ କିଛି ବ୍ୟବସ୍ଥା ନାଇଁ। ସେ BDOକେ କହିଲେ ସେ ମହନ୍ତ ବାବୁକେ କହୁନ୍, ସେ ଭୋଇ ବାବୁକେ କହୁନ୍, ବେହେରା ବାବୁକେ କହୁନ୍, ଇ ସବୁ ନାଟକ ହଉଛେ, ଅଥଚ ନାଇଁ ହେବା। ଶୁଣୁନ୍ ତ, ପାଇଖାନା ତ ଯେତ୍କି ଦିନୁ ବ୍ୟବହାର ଇହାଦେ ହେଇଛେ ଚାଲୁ ନୁହେଁ, ହେତେ ଯେନ୍ ଦିନୁ ବନିଛେ କିନ୍ତୁ ସେ ବ୍ୟବହାର ନୁହେଁ ହେତେ। ଶ୍ରୀକାନ୍ତ ସାହୁ, ବାଞ୍ଜିପାଲି। ଆଉ କର୍ମଚାରୀ ତରଫରୁ ବେଶୀ ଟିକେ ଅସୁବିଧା କରୁଛନ୍ ଭଳିଆ ଆମକୁ ଅନୁଭବ ଲାଗୁଛେ।
ମୁଇଁ ଟିକେ ଭୟରି ଆଜ୍ଞା କେନ୍ ଗାଁ ଇ ଇ ଇ ହେଟା ଆମର ଘର ଏଇଟା ବାଞ୍ଜିପାଲି ହଁ ବାଞ୍ଜିପାଲି କେନ୍ ପଡ଼ା ଏଇଟା ଗୌରପଡ଼ା ଅସୁବିଧା ବେଲେ ଆମକୁ ବନାବାର ଲାଗି ଘର କହିଲେ ବନାଲୁ ବେଲେ ପଇସା ପତର କିଛି ନାଇଁ ବୁଦ ମାସେ ଲାଗବର ମାସ କରି ବନାବ ଆମେ ଯେନ କାଇଁ ପାଖିଣିଆ ଘର ନା କଲେ ବି ନା ଚଲି ପଇସା ମିଲ୍ବା ବନ ବୋଇଲେ ଯେ ଆମେ ନିଜେ ବନାଲେ ଟିକେ ଅନ୍ ହେବା ବୋଲି ଆମର ମନେ ବନାଲୁ ବୋଲ ତ ସେ ସରପଞ୍ଚ ଆଜ୍ଞା ବୋଇଲେ ତମକୁ ପଇସା ମିଲ୍ବା ବୋଇଲେ କେହି ପଇସା ଏଇଟା ସରାମନ ମାସୁ ଆଜ୍ଞା ମୁଇଁ ତ ହତା ନା ଜାନେ ନେଇ ପୂର୍ବ ଲୋକ ଆଜ୍ଞା ପଇସା ନେଇ ଉଠେ ଦେଖ କେତେ ଥର ପାସବୁକ୍ ଖୋଲେଇ ବୋଇଲେ ଫଟୋ କରେଇ ବୋଇଲେ ଘରର ଫଟୋ କରେଇ ବୋଇଲେ ତିନ ଥର ଚାର ଥର କଲୁନ ଆଜ୍ଞା ପଇସା ନେଇ ଦୌଡ଼ି ଦୌଡ଼ି କଥା ହେମ ନାତି ହେଟା ସବୁଦିନ ପଠାସନ୍ ପିଲା ନେଇ ଯାଇସି ନେ ତମେ କହିବ ପଇସା ମିଳିବ ଆମକୁ ଯେନ୍ ଇ ନୂଆ ଯେନ୍ ଆସିଲା ଲେଟ୍ରିନ୍ଟା ଇଟା ଆମର୍ଟା ଅଠେଇଶଟା ହେଇଛି ଆମେ ଅଛୁ ସତୁର ପଞ୍ଚଷଠି ଘରେ ଏନ୍ତା ଅଛୁ ବେଲେ ସେଥିରେ ଭାଗେ ଚାଲୁଛେ ଭାଗେ ଖେଣ୍ଡିଆ ହେଇଛେ ରିଙ୍ଗ ଢୁଏ ପକା ହେ ଏନ୍ତା ତ ଅଛି ସମସ୍ତେ ଗାଁର କେହି ବି ମାନେ ବାହାରକେ ନାଇଁ ଯିବାର କି ବଡ଼ ଭାଗ ଲୋକ ଯାଉଛନ୍ତି ତାହେଲେ ଆସିନି ବାହାରକେ ନାଇଁ ମିଶା ଗୁଲା ଅଛି ବୋଲୁନ୍ ତ ବାକି ଯେଡ଼ା ବି କରୁଛନ୍ ବାକି ବାହାରେ ବି ଚାଲିଛି ଆଚ୍ଛା ପାଣିର ବ୍ୟବସ୍ଥା କିଛି ଅଛି କି ମାନେ ପାଇଖାନା ବନାଲେ ନା ପାଣିର ସୁବିଧା କିଛି ତ ପାଣି ସୁବିଧା ନଥିଲେ ତ ଜଣେ ଯାଇ ନାଇଁ ପାରେ ଗାଁରେ ପାଣିର ବ୍ୟବସ୍ଥା କାଣା ଅଛି ଗାଁର ପାଣିର ବ୍ୟବସ୍ଥା ବେଲେ ତ ଜାଣି ଦେଖ ବନ୍ଟେ ଥିଲା ବନ୍ ଜାଣି ପୁରା ସୁଖରେ ଆମର ଗ୍ରାମ ବିକାଶ ମଟରଟେ ଥିଲା ସେଟା ବି ଜାଣି ଟୋଟାଲ ବନ୍ଦ ହେଇଯାଇଛି ଆମର ନିଜର ଇଏ ହାତ ବୋରିଂ ତୁ ଚାଲୁଛି ଆଉ ଯେନ୍ ମାନେ ଚାଷୀ ମାନେ ଖୋଲିଛନ୍ ସେନୁ ଗଧା ପୁଡ଼ା କରିକିରି ଅନାନିଆର ଚାଲିଛି ଯେନ୍ଟା ଶୁଣୁନ ନ ଯେନ୍ଟା ନାଇଁ ହେଇକିରି ହେଇଛି କି ନାଇଁ ବୋଲମୁ ଆମେ ପାଣିର ସୁବିଧା ନାହିଁ ବେଲେ ପାଇଖାନାର ଯଦି ପାଣି ନଥିବା ଝାଡ଼ାକେ ନେଇ ବସ୍ବେ ସେନ୍ତା ଅବସ୍ଥା ବି ପଡ଼ିଛି ଆଉ ଭଲ କେନ ହେଲା କହୁନ ତମେ ବି କହୁନ ଭଲ କେନ ହେଲା ଇଟା ତଲା ଲିଙ୍ଗ ବୁହେ ଗାଁ କାଣ ସ୍ଥିତି ସେ ସଂଗ୍ରହରେ ହେବା ବୋଲିଛନ୍ ଆଉ ନିଏ ହୁଏ ଆଉ ବାକିଟା ହେଲେ ହେବା ବୋଲିଛନ୍ ଅଠେଇଶଟା ଘର ହେଇଛି ଆମେ ଅଛୁ ସତୁର ଘର ଆଦିବାସୀ ଯହ ଅଛୁ କୁଲତା କମ୍ ଅଛୁ ପାନ୍ କାନ୍ ବେଲା ଯେନିକା ଆମର ବନ୍ଟେ ଥିଲା ଅଟେ ନେଇଛୁ ମାଟ ହେବା ବୋଲିକିରି ସେଟା ଯେନିକା ଶୁଖିଲେ ମାଟ ହେବା ସେଟା ପାନ୍ ଟିକେ ଆମର ସୁବିଧା ଥିଲା ଗାଧୁଥିଲୁ ନା ଚୁଚା ଆଜ୍ଞା ହେନ୍ତା ସଭେ ଯାଉଛୁ ବାହାରକି ହଁ ଫେରି ସେନ ଯେନ୍ ବାଥରୁମ୍ ଅଛେ ବେଲେ ସେଟା ଆମର ଯେନିକା ଗୋଟେ ମୋଟର ଥିଲା ସେଟା ପୁଡ଼ିଗଲା ପାନ୍ ନା ବାହାରବାର ଆମର ଯେନ୍ ବୋରିଂ ଥିଲା ସେଟା ସପ୍ଲାଇ ହଉଥିଲା ଘର ଘର ସେଟା ଯେନ୍ ବନ୍ଦ ହେଇଯାଇଛି ବଜରଙ୍ଗ ବାହାରକେ ଭଟା ଯେନ୍ତା ସିରିଆସି ତ ଝାଡ଼ା ବସୁଛନ୍ ଘରେ ଆଉ ଭଟା ବାହାରକେ ବି ଯାଉଛନ୍ ଆର ଘରେ ବି ଲେଟ୍ରିନ୍ ମାନଙ୍କୁ ବି ଝାଡ଼ା ଫାଡ଼ା କରୁଛି ଯାହା ଯେନ୍ତା ଅସୁବିଧା ଅସୁବିଧା ହେଲେ ଯେକରି ବ୍ୟବହାର କରୁଛନ୍ ବ୍ୟବହାର କାହିଁ ଲାଗି ବ୍ୟବହାର ନାଇଁ କରିବାର ମାନେ ସାଧାରଣ ଭାବେ ଦେଖୁନ ଆମେ ଟିକେ ଲେଟ୍ରିନ୍ ଫେଟ୍ରିନ୍ ଝାଡ଼ା ଫାଡ଼ାଟା କମ୍ ବ୍ୟବହାର ପାତି ଭଟା ମାନଙ୍କୁ ଯାଇକରି ଆମେ ପରିସ୍ରା ଲାଗ୍ସି ସେଟା ସେଥିଲାଗି ଲେଟ୍ରିନ୍ ଟିକେ କମ୍ କରାହେଇଛି ଟାଉନ୍ ମାନଙ୍କୁ ହେଉଛି ଘରୁ ବାହାରିବେ କି ଲେଟ୍ରିନ୍ ଝାଡ଼ା ବସିବେ କେତେ ଭାଗ ଲୋକ ବ୍ୟବହାର କରୁଥିବେ କେତେ ଭାଗ କରୁଥିବେ କରୁଥିବେ ନା 20-25 ଆଡ଼ିକି 20-25 ଭାଗ ବ୍ୟବହାର କରୁଥିବେ